ଏବେ ରୋମାଞ୍ଚକ ସ୍ଥିତିରେ ଅଛି, ପୁଣି ଭଲ ବୋଲିଂ କରୁଛନ୍ତି ଆମ ସ୍ପିନର ମାନେ ମଧ୍ୟ ଆପଣ ଦେଖିପାରୁଥିବେ ଯେ ଭଲ ବୋଲିଂ କରୁଛନ୍ତି। ଆଶା କରୁଛୁ ଇଣ୍ଡିଆ ନିଶ୍ଚିତ ଭାବରେ ବିଜୟ ଲାଭ କରିବ ବୋଲି ବାରବାଟୀରେ। ପ୍ରଥମ ମ୍ୟାଚ୍ଟି ଭାରତ ହାରି ଯାଇଥିଲା, ବର୍ତ୍ତମାନ ଭାରତ ଏଥିରେ କ'ଣ ବଦଲା ନେବ ବୋଲି ଭାବୁଛନ୍ତି? ନିଶ୍ଚିତ ଭାବରେ ପ୍ରଥମ ମ୍ୟାଚ୍ ହାରିଥିବାରୁ ଭାରତ ବଦଲା ନେଇକି ସିରିଜ 1-1 କରିବା ପାଇଁ ଚେଷ୍ଟା କରିବ ଆଉ କରିବ ମଧ୍ୟ। ନିଶ୍ଚିତ ପକ୍ଷରେ ଯେମିତି ପ୍ରତିକ୍ରିୟା ରହୁଥିଲା ଆହୁରି ମଧ୍ୟ ଆମେ ନେବାକୁ ପ୍ରତିକ୍ରିୟା କ'ଣ କହିବେ? ଖେଳ କେମିତି ଭାବରେ ଚାଲିଛି, କେତେ ଆନନ୍ଦ ଲାଗୁଛି, ବର୍ତ୍ତମାନ ୱିକେଟ୍ ପରେ ୱିକେଟ୍ ପ୍ରଥମ ଖସି ଚାଲିଛି, ଭାରତକୁ ସଫଳତା ମିଳୁଛି, ଭାରତ ଆଗକୁ କେମିତି ବର୍ତ୍ତମାନ ଖେଳରେ କ'ଣ ଯିବ ବୋଲି ଭାବୁଛନ୍ତି ଆପଣ? ଏବେ ଯାଏ ତ ଖେଳ ପୁରା ଆମ ଭାରତ ପକ୍ଷରେ ହିଁ ଅଛି, ସମସ୍ତେ ଭାବୁଥିବେ ଭାରତ ହିଁ ଜିତିବ, ଆମେ ବି ଚାହୁଁଛେ ଭାରତ ଜିତୁ ବୋଲି ଆଉ ଆଉ 2-3 ୱିକେଟ୍ ଗଲେ ଆମେ ସିଓର ହେଇଯିବା ଜିତିବ ବୋଲି ଆଉ ନବ ମଧ୍ୟ ୱିକେଟ୍ ନିହାତି ନବ। ଯେତେବେଳେ ଭାରତ ଯେତେବେଳେ ବ୍ୟାଟିଂ କରୁଥିଲା ଭାରତ ମଧ୍ୟ ବହୁତ ଶୀଘ୍ର ୱିକେଟ୍ ଯାଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ମଧ୍ୟ 148 ରନ୍ କରିପାରିଲା ଏବଂ ଏଇ ଯେଉଁ ବର୍ତ୍ତମାନ ଖେଳ ରହିଛି ଏଇ ଖେଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ 3 ୱିକେଟ୍ ଯାଇଛି ତେବେ ତାଙ୍କର ମଧ୍ୟ ବ୍ୟାଟିଂ ଭଲ ରହିବ, ଆକୁ ନେଇକି କିଭଳି ଭାବରେ ଆପଣ ତର୍ଜମା କରୁଛନ୍ତି? ଦେଖନ୍ତୁ, ଯେହେତୁ ହୋମ୍ ଗ୍ରାଉଣ୍ଡ ଇଣ୍ଡିଆର, ତେଣୁ ଆମର ସ୍ପିନର ମାନେ ମଧ୍ୟ ତାଙ୍କ ସାଉଥ ଆଫ୍ରିକା ତୁଳନାରେ ଭଲ ବୋଲର ଅଛନ୍ତି, ତେଣୁ ଆମେ ଆଶାବାଦୀ ଅଛୁ ଯେ ସେମାନେ ସ୍ପିନର ମାନେ ୱିକେଟ୍ ନେଇକି ଭାରତକୁ ସଫଳତାର ଆଗକୁ ଆଡ଼କୁ ଆଗେଇ ନେବେ ବୋଲି। ବର୍ତ୍ତମାନ ରାତିରେ ଖେଳ ହେଉଛି ଏବଂ କାକର ମଧ୍ୟ ହାଲକା ପଡ଼ିପାରେ ବୋଲି ଆଶା କରୁଛନ୍ତି, ସ୍ପିନର ମାନେ ଏଥିରେ କେତେ ଜୋର ସଫଳତା ପାଇ ଆଜ୍ଞା? ନିଶ୍ଚିତ ଭାବରେ ଦେଖନ୍ତୁ, ସେଭଳିଆ ଡିଉ ମୁଁ ଭାବୁଛି ରହୁନଥିବ ବୋଲି, କାରଣ କଟକରେ ଖେଳ ହେଉଛି, ସ୍ପିନର ମାନେ ନିଶ୍ଚିତ ଭାବରେ ସଫଳତା ମିଳିବ ଆଉ ଆମର ଭୁବନେଶ୍ୱର କୁମାରଙ୍କର ଯେଉଁ ଲାଷ୍ଟ ଓଭରଟି ଅଛି ମୁଁ ଭାବୁଛି ସେ ନିଶ୍ଚିତ ଭାବରେ 2-3 ୱିକେଟ୍ ନିହାତି ନେବେ। ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେଉଁ ରହିଛି ଯେମିତିକି ରହିଛି ଯେ ଖେଳରେ ଯେଉଁ ରହିଛି ସ୍ପିନରଙ୍କୁ ନିଶ୍ଚୟ କଟକର ଯେଉଁ ବାରବାଟୀ ଗ୍ରାଉଣ୍ଡ ସ୍ପିନରଙ୍କୁ ନିଶ୍ଚୟ ସୁହାଇବ ଏବଂ ସ୍ପିନର ମାନେ ଏଥିରେ ଭଲ ଫଳପ୍ରଦ କରିବେ ଏବଂ ଭାରତକୁ ବହୁତ ସୁନ୍ଦର ସୁନ୍ଦର ୱିକେଟ୍ ବହୁତ ଶୀଘ୍ର ଶୀଘ୍ର ମିଳିବ ବୋଲି ଯାହା ଆଶାବାଦୀ ମାନୁଛନ୍ତି।